ଲାଗୁଛି କେମିତି ଲାଗୁଛି କେମିତି ଲାଗୁଛି କୁହ ଛିଡ଼ା ହେଇକି ଲାଇନ୍ ସାଗାଦି ଲାଗୁଛି କମ୍ ଲାଗୁଛି ଅଧିକା କଷ୍ଟ କି କମ୍ ଆଉ ଶିବୁ ଭାଇ କେମିତି ଲାଗୁଛି କୁହ ଭଲ ଠେଲା ଲାଗୁଛି ଭଲ ଠେଲା ସେଠି ଆଉ ଲିଟୁ ଭାଇ କେମିତି ଲାଗୁଛି କୁହ ମୋ ଆଗରେ ଇଂଲିଶ ପିଲାମାନେ ସବୁ ଭୋଗ ଖାଇବା ପାଇଁ ଲାଇନ୍ରେ ଅଛନ୍ତି ଏଇ ଆମ ଲିଟୁ ଭାଇ ଯେ ଭୋଗ ଖାଇବା ପାଇଁ 3 ମାସ ହେଲା ଲାଇନ୍ରେ ଅଛନ୍ତି ଠାକୁରଙ୍କ ଜାଗା ଅଛି ତୁ କୋଉ ଭାଷା କହୁଛୁ ଦେଖୁନ 3 ମାସ ହେଲା ଭୋଗ ଖାଇବା 3 ମାସ ହେଲା ଲାଇନ୍ରେ ଠିଆ ହେଇଛି ଭୋଗ ଖାଇବା ପାଇଁ ଭୋଗ ଖାଇବା ପାଇଁ ଭାରି ଉଛୁକ କିନ୍ତୁ ଗୋଟେ ପିଲା ତାର ଭୋଗର ମନ ନାହିଁ ତାର ଘୁଗୁନି ଇଟିଲି ମଟର ପିଇଲେନି ଭାଇ ଆଗରେ ଯାଇନାହାନ୍ତି କହ କହିବି